ନ ଘଟିଥିଲେ କେହି ସୁଇସାଇଡ଼୍ କରିବାକୁ କେବେ ବି ଚାହିଁବ ନାହିଁ। ତେଣୁ ମୁଁ ଗୋଟେ ବର୍ଷ ତାଙ୍କ ସହିତ କାମ କରିଛି, ତାଙ୍କଠାରୁ କଳା ବିଷୟରେ ଅନେକ ଗୁଡ଼ିଏ କିଛି ଶିକ୍ଷା ମୁଁ ଗ୍ରହଣ କରିଛି। ହଠାତ୍ ଏଇ କଥା ଶୁଣିବା ପରେ ମୁଁ ବି ବିଚଳିତ। ବହୁତ ଦୂରରେ ମୁଁ ଥିଲି, ହଠାତ୍ ଆସି ପହଞ୍ଚିଲି ଏ ଜାଗାରେ। ତ ଆସିଲା ବେଳେ ଦେଖିଲି ବହୁତ କଳାକାର ବୃନ୍ଦ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ବେଶୀ କିଛି କହିବା ମୋ ପାଇଁ ସମ୍ଭବପର ନୁହେଁ। ଭଗବାନଙ୍କୁ ଡାକିବା କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ କେମିତି ଧୈର୍ଯ୍ୟ ଦିଅନ୍ତୁ, ଆମେ ସେତିକି ଚିନ୍ତା କରିବା। କଳାକାର କଳା ମାଧ୍ୟମରେ ଅନ୍ୟକୁ ସାହସ ଦିଏ, ସତ୍ସାହସ ଦିଏ, ସୁଇସାଇଡ୍ ନ କରିବା ପାଇଁ ପ୍ରେରଣା ଦିଏ। ସେଇ କଳାକାର କ'ଣ ଆତ୍ମହତ୍ୟା କରିପାରେ? ମୁଁ କାହା କଥା କହିବି? ମୋ ପରିସ୍ଥିତି ଭୟଙ୍କର, ମୁଁ କାହା କଥା କହିବି? ମୋତେ ଲାଗୁଛି ମୁଁ ବୋଧେ ବର୍ତ୍ତମାନ ରାଇମୋହନ ପଡ଼ିଆଙ୍କଠାରୁ ଅନୁପ୍ରାଣିତ ହେଇଯିବି ଆଉ କିଛି ଦିନ ଗଲେ। ମୁଁ ଅଧିକ କ'ଣ କହିବି? ମୋ ପରିସ୍ଥିତି ବି ସେଇଭଳିଆ ମାନେ ଜାଗାକୁ ପଳେଇ ଆସିଲାଣି। ମୁଁ କିଛି କଥା ଅଛି ହୃଦୟରେ, କହି ହେଉନି, ସହି ହେଉନି। କଳାକାର ନିଜ କଥା କାହାକୁ କହିପାରେନି? କେବେ କହିପାରିବନି। କିଏ କଥାରେ ବା ଅଛି, କିଏ କେବେ ଦେଖିଛି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର ହୃଦୟର ଦୁଃଖ କିଏ ଜାଣିଛନ୍ତି? ଚିହ୍ନିବାକୁ, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଜାଣିନାହାନ୍ତି। ତେଣୁ ମୁଁ କେମିତି କହିପାରିବି ଆଜ୍ଞା କାହା ମନର କଥା? ଶେଷ ବାଟ। ଶୁଣନ୍ତୁ, ଆତ୍ମହତ୍ୟାଟା ଶେଷ ବାଟ ନୁହେଁ, କିନ୍ତୁ ପରିସ୍ଥିତି ଚାପରେ